rescue. ଖରାରେ ଛିଡ଼ା ହେଇଛନ୍ତି ସେତେବେଳୁ ରାତି ହେଲାଣି ପ୍ଲିଜ୍ ପ୍ଲିଜ୍ ଆପଣମାନେ ରେଷ୍ଟ ନିଅନ୍ତୁ। ଅନେକ ପ୍ରଶ୍ନ ରହିଛି, ଆପଣ କିଛି ଗୋଟିଏ ଦୁଇଟା ଉତ୍ତର ଦେଇଦେଲେ ଗଣମାଧ୍ୟମ ଫେରି ଯାଆନ୍ତେ। ମୁଁ ଦେବି ଉତ୍ତର ଦେବି, ଆପଣ ତ ମୁହଁ ଖୋଲୁନାହାନ୍ତି। ଇଣ୍ଟରୋଗେସନ୍ ପରେ ଆଜି ଗୋଟେ ଖାଲି ଅଡ଼ିଓ ଭାଇରାଲ ଉପରେ କହିଛନ୍ତି, ଅଡ଼ିଓ ଯେଉଁ ଭାଇରାଲ ହେଉଛି ସତ୍ୟତା ଅଛି ନା ନାହିଁ ଶୁଣନ୍ତୁ। ସେ ଅଡ଼ିଓଟା ଆପଣ ଜାଣିପାରିବେ ସେଥିରେ କ'ଣ ସତ୍ୟତା ଅଛି। ଭାଇ ମୁଁ ଭାଇ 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 ଭାଇ